ଶକ୍ତି ବନ୍ଦନ କାର୍ଯ୍ୟକ୍ରମ ଇଏ ଗୋଟିଏ ମହିଳାମାନଙ୍କ ପାଇଁ ଦୀନଦୟାଲ ଅନ୍ତ୍ୟୋଦୟ ଯୋଜନା, ଜାତୀୟ ଗ୍ରାମୀଣ ଜୀବିକା ମିଶନ ଏବଂ ଜାତୀୟ ସହରାଞ୍ଚଳ ଜୀବିକା ମିଶନ। ଏ ବିଗତ ମୋଦି ସରକାରଙ୍କର 9 ବର୍ଷ 8 ମାସ ପୂରିବା ପାଇଁ ଯାଉଛି। ଏଥିରେ ମହିଳାମାନଙ୍କୁ ସଶକ୍ତ କରିବା ପାଇଁ ଯେଉଁ ଯେଉଁ ଯୋଜନା କରାଯାଇଛି, ସେ ଯୋଜନା ସମ୍ପର୍କରେ ଓଡ଼ିଶାର ବଛା ବଛା ମହିଳା ନେତ୍ରୀମାନଙ୍କୁ ଏ ଶକ୍ତି ବନ୍ଦନ କାର୍ଯ୍ୟକ୍ରମ ଅଭିଯାନ ମାଧ୍ୟମରେ ତାଙ୍କୁ ଜଣାଇ ଦିଆଯାଉଛି, ସଚେତନତା କରାଯାଉଛି। ବିଶେଷ କରି ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀ ସମୂହ ଏବଂ ସେମାନଙ୍କୁ ସଂଗଠିତ କରିକି ଯେଉଁଭଳି ଭାବରେ ତାଙ୍କୁ ସଶକ୍ତ କରିବା କଥା, କେଉଁଠି ନା କେଉଁଠି ଓଡ଼ିଶାରେ ଶାସକ ଦଳ ସଶକ୍ତ କରିବା ବଦଳରେ ତାଙ୍କୁ ରାଜନୈତିକ କ୍ରିୟାକଳାପରେ ଅତ୍ୟଧିକ ସମ୍ପୃକ୍ତି କରୁଥିବା ହେତୁ ମାଆମାନଙ୍କର ସେମାନେ ରୋଜଗାରକ୍ଷମ ହୋଇପାରୁନାହାନ୍ତି। ମୋଦିଙ୍କର ବିକଶିତ ଭାରତର ସଂକଳ୍ପ ପାଇଁ ଯେଉଁ ଲଖପତି ଦିଦି, ନମୋ ଡ୍ରୋନ୍ ଦିଦି ଏବଂ ତାଙ୍କୁ ରୋଜଗାରକ୍ଷମ କରି ଲକ୍ଷପତି କରିବାର, ପରମାନେଣ୍ଟଲି ସ୍ଥାୟୀ ଲକ୍ଷପତି ଭାବରେ ତାଙ୍କୁ ଯେଉଁ ସଂକଳ୍ପ, ବିକଶିତ ଭାରତ ପାଇଁ ସଂକଳ୍ପ କରାଯାଇଛି, ସେଥିରେ ଭାଗିଦାର ହେବା ଆଜିର ଇଏ କାର୍ଯ୍ୟକ୍ରମର ଶକ୍ତି ବନ୍ଧନ ସମାବେଶର ଆର ଉଦ୍ଦେଶ୍ୟ ଅଛି। ଏବଂ ଏ ବଛା ବଛା ନାରୀ ନେତ୍ରୀ ଓଡ଼ିଶାର ଏମାନେ ଆଗାମୀ ଦିନରେ ନିଜ ଅଞ୍ଚଳରେ, ନିଜ ବିଧାନସଭା କ୍ଷେତ୍ରରେ, ବ୍ଲକରେ, ପଞ୍ଚାୟତରେ, ଜିଲ୍ଲା ଗୁଡ଼ିକରେ ଇଏ ତାଙ୍କର କାର୍ଯ୍ୟକୁ ଆଗକୁ ନେବେ ଏବଂ ମହିଳାଙ୍କ ପାଇଁ ଯେଉଁ ଯୋଜନା ମୋଦି ପ୍ରସ୍ତୁତ କରିଛନ୍ତି, ଯେଉଁଭଳି ଭାବରେ ରାଜ୍ୟରେ ଅଧାପନ୍ତରିଆ ହେଇଛି, ଆକୁ ଉଜାଗର ମାଆମାନଙ୍କ ଭିତରେ କରାଇବେ, ଆଜିର କାର୍ଯ୍ୟକ୍ରମର ଉଦ୍ଦେଶ୍ୟ।